ସାଙ୍ଗମାନେ, କ'ଣ ଆପଣ ଜାଣନ୍ତି କାହିଁକି ଓଡ଼ିଶାର ଗଜପତି ମହାରାଜମାନେ ସୂର୍ଯ୍ୟୋଦୟ ପୂର୍ବରୁ ନିଜର ରଣନୀତି ପ୍ରସ୍ତୁତ କରୁଥିଲେ? କ'ଣ ଥିଲା ସେହି ରହସ୍ୟ, ଯାହା ସେମାନଙ୍କୁ ହଜାର ହଜାର ଶତ୍ରୁମାନଙ୍କ ସାମ୍ନାରେ ବି ଅଜେୟ କରି ରଖୁଥିଲା? ରବିନ ଶର୍ମାଙ୍କର ବିଶ୍ୱ ପ୍ରସିଦ୍ଧ ବହି ଦ 5 ଏମ୍ କ୍ଲବ୍, ଯାହାର ସୂତ୍ର ଆଜି ସାରା ଦୁନିଆକୁ ଆଶ୍ଚର୍ଯ୍ୟ କରୁଛି, ସେହି ସୂତ୍ରକୁ ଆମ ଓଡ଼ିଆ ବୀରମାନେ ଶତାବ୍ଦୀ ଶତାବ୍ଦୀ ଧରି ବ୍ୟବହାର କରି ଆସୁଥିଲେ। ଆଜି ଆପଣ ଜାଣିବାକୁ ପାଇବେ ସେହି ଗୁପ୍ତ ମନ୍ତ୍ର, ଯାହା ଆପଣଙ୍କୁ ଅଳସୁଆମିକୁ ଜାଳିପୋଡ଼ି ପାଉଁଶ କରିଦେବ। ଆମେ ସମସ୍ତେ ସକାଳୁ ଉଠିବାକୁ ଚାହୁଁ, କିନ୍ତୁ ଆଲାର୍ମ ବାଜିବା ମାତ୍ରକେ ତାକୁ ଆମେ ବନ୍ଦ କରିଦେଇଥାଉ। କିନ୍ତୁ ଭାବନ୍ତୁ ତ, ଯଦି ଆପଣଙ୍କ ପାଖରେ ଏମିତି ଏକ ଶକ୍ତି ଥାନ୍ତା, ଯାହା ଆପଣଙ୍କର ମନକୁ ଏକ ଯୋଦ୍ଧା ଭଳି ଶୃଙ୍ଖଳିତ କରିଦିଅନ୍ତା। ଦ 5 ଏମ୍ କ୍ଲବ୍ କେବଳ ଏକ ବହି ନୁହେଁ, ଏହା ହେଉଛି ଜୀବନ ଜିତିବାର ଏକ ବ୍ଲୁ ପ୍ରିଣ୍ଟ। ରବିନ ଶର୍ମାଙ୍କର ଏହି କାହାଣୀଟି ଜଣେ ଚିତ୍ରଶିଳ୍ପ ଏବଂ ଜଣେ ସଫଳ ଉଦ୍ୟୋଗୀକୁ ନେଇ ଆରମ୍ଭ ହୁଏ, ଯେଉଁମାନେ ଜଣେ ରହସ୍ୟମୟ କୋଟିପତିଙ୍କୁ ଭେଟିଥାନ୍ତି। ସେହି କୋଟିପତି ସେମାନଙ୍କୁ ଶିଖାନ୍ତି ଯେ ସକାଳର 5ଟାରୁ 6ଟା ମଧ୍ୟରେ ଥିବା ସମୟ ହେଉଛି ଭିକ୍ଟୋରି ଆୱାର ବା ବିଜୟର ମୁହୂର୍ତ୍ତ। ଠିକ୍ ସେହିପରି ଓଡ଼ିଶାର ଇତିହାସକୁ ଦେଖିଲେ ଜଣାପଡ଼ିଥାଏ ଯେ ଆମର ପାଇକ ବୀରମାନେ ବ୍ରହ୍ମ ମୁହୂର୍ତ୍ତରେ ନିଜର ଶାରୀରିକ ଓ ମାନସିକ ଅଭ୍ୟାସ ଆରମ୍ଭ କରୁଥିଲେ। ସେମାନେ ଜାଣିଥିଲେ ଯେ ଯିଏ ନିଜର ସକାଳକୁ ଜିତିଯିବ ନା, ସେ ଦୁନିଆକୁ ମଧ୍ୟ ଜିତିପାରିବ। ଚାଲନ୍ତୁ ଜାଣିବା ବହିରେ ରବିନ ଶର୍ମା କ'ଣ କ'ଣ ସବୁ ଲେଖିଥିଲେ। ଏହି ବହିର ଲେଖକ ହେଉଛନ୍ତି ରବିନ ଶର୍ମା, ଯିଏକି ବିଶ୍ୱର ଜଣେ ଜଣାଶୁଣା ଲିଡରସିପ୍ ଏକ୍ସପର୍ଟ। ସେ କୁହନ୍ତି, ଜଣେ ସାଧାରଣ ମଣିଷ ଏବଂ ଜଣେ ପ୍ରତିଭାଶାଳୀ ବ୍ୟକ୍ତି ମଧ୍ୟରେ ପାର୍ଥକ୍ୟ ହେଉଛି ସେମାନଙ୍କର ସକାଳର ଅଭ୍ୟାସ। ପ୍ରଥମେ ଦେଖିବା 20-20-20 ଫର୍ମୁଲା। ଅର୍ଥାତ୍ ବହିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ହେଉଛି, ସକାଳର ଏକ ଘଣ୍ଟାକୁ ତିନି ଭାଗ କରିଦିଅନ୍ତୁ। ପ୍ରଥମ 20 ମିନିଟ୍ ବ୍ୟାୟାମ କରନ୍ତୁ, ଦ୍ୱିତୀୟ 20 ମିନିଟ୍ ଧ୍ୟାନ ବା ମେଡ଼ିଟେସନ୍ କରନ୍ତୁ, ତୃତୀୟ 20 ମିନିଟ୍ କିଛି ନୂଆ ଶିଖନ୍ତୁ। ପ୍ରଥମ 20 ମିନିଟ୍ ବ୍ୟାୟାମ କରନ୍ତୁ, ଅର୍ଥାତ୍ ଯେତେବେଳେ ଆପଣଙ୍କର ଶରୀରରୁ ଝାଳ ବାହାରେ, ସେତେବେଳେ ମସ୍ତିଷ୍କକୁ କର୍ଟିସୋଲ୍ ଅର୍ଥାତ୍ ଚିନ୍ତା କରିବାର ହରମୋନ୍ କମ୍ ହୋଇଯାଇଥାଏ। ଦ୍ୱିତୀୟ 20 ମିନିଟ୍ ଧ୍ୟାନ ବା ମେଡ଼ିଟେସନ୍ କରନ୍ତୁ, ଯାହାକି ଓଡ଼ିଶାର ରାଜାମାନେ ଏହି ସମୟରେ ନିଜର ଇଷ୍ଟଦେବୀକୁ ସ୍ମରଣ କରି ନିଜର ମାନସିକ ସ୍ଥିରତା ବଢ଼ାଉଥିଲେ। ତୃତୀୟ 20 ମିନିଟ୍ କିଛି ନୂଆ ଶିଖନ୍ତୁ, ବହି ପଢ଼ନ୍ତୁ ବା ନିଜର ଲକ୍ଷ୍ୟ ବିଷୟରେ ଚିନ୍ତା କରନ୍ତୁ। ଦେନ୍ ଦ୍ୱିତୀୟ ନିୟମ ହେଉଛି 90-90-1 ନିୟମ। ସଫଳତାର ଆଉ ଏକ ମନ୍ତ୍ର, ଆଗାମୀ 90 ଦିନ ପାଇଁ ନିଜ କାମର ପ୍ରଥମ 90 ମିନିଟ୍ କେବଳ ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୋଟିଏ କାମରେ ଲଗାନ୍ତୁ। ଏହା ହିଁ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା ରଖିବ। ଆମର ପୁରୁଣା ପୋଥିରେ ଏବଂ ଦ 5 ଏମ୍ କ୍ଲବରେ ଗୋଟିଏ ସମାନ କଥା ଲେଖା ଅଛି, ଶୃଙ୍ଖଳା ହିଁ ସ୍ୱାଧୀନତା। ଆପଣଙ୍କୁ ଲାଗିପାରେ ଯେ ସକାଳ ଉଠିବା ଏକ କଷ୍ଟକର କାମ, କିନ୍ତୁ ବାସ୍ତବରେ ଏହା ଆପଣଙ୍କୁ ଦିନସାରା ମାନସିକ ଶାନ୍ତି ଏବଂ ଶକ୍ତି ଦେଇଥାଏ। ଓଡ଼ିଶାର ଗଜପତି ମହାରାଜମାନେ ବିଶ୍ୱାସ ରଖୁଥିଲେ ଯେ ଯେଉଁ ଯୋଦ୍ଧା ଶାନ୍ତି ସମୟରେ ଅଧିକ ଝାଳ ବୁହାଏ, ସିଏ ହିଁ ଯୁଦ୍ଧ ସମୟରେ କମ୍ ରକ୍ତ ବୁହାଇଥାଏ। ଆପଣ ଜାଣନ୍ତି କି, ସକାଳ 5ଟା ସମୟରେ ଆମର ମସ୍ତିଷ୍କ ଟ୍ରାନ୍ସିଏଣ୍ଟ ହାଇପୋଥେଟିଲିଷ୍ଟ ଅବସ୍ଥାରେ ଥାଏ? ଏହାର ଅର୍ଥ ହେଉଛି, ଆମ ମନରେ ଥିବା ସମସ୍ତ ଚିନ୍ତା, ନକାରାତ୍ମକ ଭାବନା କିଛି ସମୟ ପାଇଁ ଶାନ୍ତ ହୋଇଯାଏ, ଯାହାଫଳରେ ଆମର କ୍ରିଏଟିଭିଟି ବା ସୃଜନଶୀଳତା 10 ଗୁଣା ବଢ଼ିଯାଇଥାଏ। ସେଥିପାଇଁ ସାଙ୍ଗମାନେ, ଯଦି ଆପଣ ନିଜ ଜୀବନର ରାଜା ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଜର ସକାଳକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଅଳସୁଆମି କେବଳ ଏକ ଅଭ୍ୟାସ, ଏହା ଆପଣଙ୍କ ଭାଗ୍ୟ ନୁହେଁ। ଦ 5 ଏମ୍ କ୍ଲବ୍ର ଏହି ନିୟମ ନିଜ ଜୀବନରେ ଆଜିଠାରୁ ପ୍ରୟୋଗ କରନ୍ତୁ। ମନେ ରଖନ୍ତୁ, ଦୁନିଆ ଜିତିବା ପୂର୍ବରୁ ଆପଣଙ୍କୁ ନିଜ ଶେଯକୁ ଜିତିବାକୁ ପଡ଼ିବ। ଆପଣଙ୍କ ପାଇଁ ପରବର୍ତ୍ତୀ ପଦକ୍ଷେପ ହେଉଛି, ଯଦି ଆପଣ ଆସନ୍ତାକାଲି ସକାଳ 5ଟାରେ ଉଠିବା ପାଇଁ ପ୍ରସ୍ତୁତ ଅଛନ୍ତି, ତେବେ କମେଣ୍ଟରେ ୟେସ୍ ଲେଖିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ନିଜର ସେହି ସାଙ୍ଗ ସହିତ ସେୟାର କରନ୍ତୁ, ଯିଏକି ସବୁବେଳେ ଡେରିରେ ଉଠୁଛି।